ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ତ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ଭଲରେ ଅଛି। ଷ୍ଟାର୍ଟ କରୁଛି ଆଜିର ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି ରାମ ମନ୍ଦିର। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ରାମ ମନ୍ଦିର ରୋଡ୍ କେଉଁଠି ଅଛି ରାମ ମନ୍ଦିର, ତାହା ମୁଁ ଦେଖାଇଥିଲି। ଭିତରକୁ ଏଲାଓ ସେତେବେଳେ ନଥିଲା, ଲକଡାଉନ୍ ଥିଲା, ତ ଭିତରେ ମୁଁ ଦେଖାଇ ନଥିଲି। ଆଜିର ଭିଡ଼ିଓରେ ମୁଁ ରାମ ମନ୍ଦିର ଭିତରଟା ଦେଖାଇ, ଭିତର ଭ୍ୟୁ କ'ଣ ରହୁଛି, ବହୁତ ହି ବଢ଼ିଆ ହେଇଛି। ତ ଭିଡ଼ିଓର ଲାଷ୍ଟ ଯାଏ ମନେ ରୁହନ୍ତୁ, ସ୍କିପ୍ କରିବିନି, ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଖଣ୍ଡିଏ ଖଣ୍ଡିଏ ଲାଇକ୍ ମୋତେ ଏନକରେଜ୍ କରିବେ, ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ରିକ୍ୱେଷ୍ଟ ହେଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଶ୍ରୀରାମ, ବାଏ ବାଏ।